ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସ ଯିବା, ଆସି ଆମ ଗାଁ ଭସାଣି ଦେଖିବା। କେମିତି କ'ଣ ହେଲା ଆପଣଙ୍କୁ ଜଣେଇବା। ଆମର 4ଟା ବେଳେ ଭସାଣି ଆରମ୍ଭ ହେଲା। ଦେଖୁ ଦେଖୁ ଗାଡ଼ି ଲାଗିଗଲା। ତାପରେ ଆମର ଡିଜେ ଆସିଲା। ଡିଜେ ବହୁତ ସମୟ ପରେ ଲେଟ୍ରେ ଆସିଲା। ଲେଟ୍ରେ ଆସିଲା ପରେ ଆମେ ଲେଟ୍ରେ ହିଁ ଆରମ୍ଭ କଲୁ। ଦେଖୁ ଦେଖୁ ଆମ ପିଲାମାନେ ନାଚିବା ଆରମ୍ଭ କଲେ। ନାଚୁ ନାଚୁ ବହୁତ ସମୟ ହେଇଗଲା। ହେଇଗଲା ପରେ ଆମେ ଦେଖିଲୁ ଯେ ବହୁତ ଡେରି ହେଇଗଲାଣି। ତାପରେ ଆମେ ଗାଡ଼ି ଗାଡ଼ିଆ ଆରମ୍ଭ କଲୁ। ଆରମ୍ଭ କଲା ପରେ ଦେଖୁ ଦେଖୁ ଗାଡ଼ି ଚାରି ସାହି ବୁଲିଗଲା। ଚାରି ସାହି ବୁଲିବା ପରେ ତାପରେ ଆମେ ଦେଖିଲୁ ଯେ ଆମ ପିଲାମାନେ ହାଲିଆ ହେଇଗଲେଣି। ତାପରେ ଆମେ କହିଲୁ ଯେ ନାଇଁ, ବହୁତ ଡେରି ହେଇଗଲାଣି। ଦେଖୁ ଦେଖୁ 9ଟା ରାତି ହେଇଗଲା। ତାପରେ ଆମେ କହିଲୁ ଯେ ନାଇଁ, ବିସର୍ଜନ କରିଦେବା। ବିସର୍ଜନ କଲା ପରେ ତଥାପି ଆମ ପିଲାମାନେ କହିଲେ ଆହୁରି ନାଚିବେ। 10ଟା ରାତି ହେଲା ପର୍ଯ୍ୟନ୍ତ କହିଲେ, ନାଇଁ, ଆମେ ଡିଜେ ଛାଡ଼ିବୁ ନାହିଁ। ଦେଖୁ ଦେଖୁ 10ଟା, 10:30, ତାପରେ 11ଟା ପର୍ଯ୍ୟନ୍ତ ଆମ ପିଲା ବହୁତ ଜୋରରେ ନାଚିଲେ। ନାଚୁ ନାଚୁ ଦେଖୁଣୁ ହାଲିଆ ହେଇଗଲେ। ତାପରେ ଆମେ କହିଲୁ, ନାଇଁ, ଆଉ ଚାଲ, ଏଥରକ ଆମେ ଆଉ ବିସର୍ଜନ କରିଦେବା। ତାପରେ ଆମେ କ'ଣ କଲୁ, ପୋଖରୀ ଆଡ଼େ ଗାଡ଼ି ଗଡ଼େଇବା ଆରମ୍ଭ କଲୁ। ଗାଡ଼ିକି ପୋଖରୀ ନେଲା ପରେ ଆମେ ବିଳମ୍ବ ନ କରି ଠାକୁରଙ୍କୁ ଫେରିକି ବିସର୍ଜନ କରିଦେବା। ତାପରେ ଆମେ ଦିଅଁକୁ ତଳକୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ଦେଖିଲୁ ଯେ ଆଖି ଲିଭେଇ ଆଇନି। ତାପରେ ଆମେ ନଡ଼ିଆ ବାଡ଼େଇ ଦିଅଁଙ୍କର ଆଖି ଲିଭେଇଲୁ। ଲିଭେଇ ସାରିଲା ପରେ ଆମେ ଦେଖିଲୁ ଯେ ନାଇଁ, ଆଉ ରଖିବା ଠିକ୍ ନୁହଁ। ତାପରେ ଆମେ ଗଣେଶକୁ ପୋଖରୀ ଆଡ଼େ ମୁହଁ କରି ଗଣପତି ବାବା ଦିଅଁକୁ ବିସର୍ଜନ କରୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମ ଗାଁରେ ବିସର୍ଜନ ସରିଲାଣି। ଆପଣଙ୍କ ଗାଁରେ ସରିଲାଣି? କମେଣ୍ଟ କରି ଜଣାନ୍ତୁ।